ସେ କି ମହେନ୍ଦ୍ର ସେ କି କାମ କରେ, ସେ କ'ଣ କରେ? ଡାକ୍ତରଟେ ପଇସା ପାଇଁ ପଳେଇଲା, କେବଳ ଓନ୍ଲି ମନି। ଟିକେଟ୍ ମିଳିଲାନି ବୋଲି ପଳେଇଲି? ନାଇଁ ନାଇଁ, ଓନ୍ଲି ମନି। ଏତେ ମୋଟା ଅଙ୍କ ତାକୁ ଲୋଭ ଦିଆହେଇଛି, ସେ ପଳେଇଛି। ଏବଂ ବଡ଼ ପୋଷ୍ଟ ବି ଦେବେ ପଛରେ, ଚେୟାରମ୍ୟାନ୍ କରିଦେବେ ଗୋଟେ କହୁଥିଲେ। କିଛି ନାହିଁ, ସେ କି ମହେନ୍ଦ୍ର ସେ କି କାମ କରେ, ସେ କ'ଣ କରେ? ଡାକ୍ତରଟେ ପଇସା ପାଇଁ ପଳେଇଲା, କେବଳ ଓନ୍ଲି ମନି। ଟିକେଟ୍ ମିଳିଲାନି ବୋଲି ପଳେଇଲି? ନାଇଁ ନାଇଁ, ଓନ୍ଲି ମନି। ଏତେ ମୋଟା ଅଙ୍କ ତାକୁ ଲୋଭ ଦିଆହେଇଛି, ସେ ପଳେଇଛି। ଏବଂ ବଡ଼ ପୋଷ୍ଟ ବି ଦେବେ ପଛରେ, ଚେୟାରମ୍ୟାନ୍ କରିଦେବେ ଗୋଟେ କହୁଥିଲେ। କିଛି ନାହିଁ।